ସୁରଭି ଦୁଇ ହଜାର ଏକୋଇଶର ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଆସନ୍ତୁ ଆରମ୍ଭ କରିବା ବକ୍ତୃତା କୋଭିଡ଼ ନାଇଣ୍ଟିନ୍ ଆଣ୍ଡ ଅନଲାଇନ୍ ଏଜୁକେସନ୍ ମାନନୀୟ ସଭାପତି ମହୋଦୟ ମଞ୍ଚସ୍ଥ ଗୁରୁଜୀ ଗୁରୁମା ଜ୍ଞାନୀଗୁଣୀ ବିଚାରକ ମଣ୍ଡଳୀ ଓ ଶ୍ରୋତାବନ୍ଧୁ ସମସ୍ତଙ୍କୁ ମୋର ପ୍ରଣାମ ଆଜିର ବିଷୟ ଚିରାଚରିତ ନୁହେଁ ବର୍ତ୍ତମାନ ସମୟ ଆଧାରିତ ଏକ ତାର୍କିକ ବିଷୟ ଯାହା ଉପରେ ବକ୍ତବ୍ୟ ରଖିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି କାହିଁକିନା ମୁଁ ମଧ୍ୟ ଜଣେ କୋଭିଡ଼୍ ନାଇଣ୍ଟିନ୍ ସମୟର ଅନଲାଇନରେ ପାଠ ପଢ଼ୁଥିବା ଛାତ୍ରଟିଏ ଏ ଜିନିଷଟି କ'ଣ ମୁଁ ଅଙ୍ଗେ ନିଭେଇଛି ଆଶା କରୁଛି ଭଲ ଭାବେ ଏହାକୁ ମୋ ଜ୍ଞାନ ତରାଜୁରେ ମାପିପାରିବି ଆରେ ସମସ୍ତେ କୁହନ୍ତି ଅଭାବ ହିଁ ଉଦ୍ଭାବନର ଜନନୀ ଏହାକୁ ଶତପ୍ରତିଶତ ପ୍ରମାଣ କରିଛି ଆଜିର ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଯେଉଁ ସମୟରେ ସମସ୍ତେ ଘର ଭିତରେ ରହିଗଲେ ମଣିଷ ମଣିଷକୁ ଦେଖିଲେ ଭୟ କଲା ନାନା କଟକଣା ମଧ୍ୟରେ ଜୀବନ ବିତିଲା ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ କୋଭିଡ଼ ନାଇଣ୍ଟିନ୍ ସେତେବେଳେ ଲାଗିଲା ଶିକ୍ଷା ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ରହିଯିବ ଏହାର ପରବର୍ତ୍ତୀ ପିଢ଼ି ଯେମିତି ମାଟି ଖୋଳି ହରପ୍ପା ସିନ୍ଧୁ ସଭ୍ୟତା ବାହାର କଲା ଭଳି ଶିକ୍ଷା ବ୍ୟବସ୍ଥାରେ ଇତିହାସ ଆବିଷ୍କାର କରିବେ କିନ୍ତୁ ଦେଖାଗଲା ଏହି ଅନ୍ଧକାରର ଛୋଟିଆ ଦୀପ ସଦୃଶ ଏକ ଯୋଜନା ମୁଣ୍ଡକୁ ଛୁଇଁଛି ଯାହା ହେଉଛି ଅନଲାଇନ୍ ଶିକ୍ଷା ଏହା ଏମିତି ଏକ ଦୀପ ଯାହା ଏକରୁ ଅନେକ ହୋଇ ପଲ୍ଲୀରୁ ଦିଲ୍ଲୀ ଓ ଦିଲ୍ଲୀରୁ ପଲ୍ଲୀ ମୁହାଁ ହେଲା ସବୁଠାରୁ ବଡ଼ ଜିନିଷ ପିଲାଠାରୁ ବୁଢ଼ା ସମସ୍ତେ ମୋବାଇଲ ଧାରଣା ପାଇପାରିଲେ ସରକାରଙ୍କର ଯେଉଁ ଡିଜିଟାଲ୍ ଭାରତର ସ୍ୱପ୍ନ ଥିଲା ସେଥିରେ କିଛି ପାଦ ଆଗକୁ ବଢ଼ିଲେ ଗୁରୁଜୀ ଗୁରୁଆମାନେ ମଧ୍ୟ ଏହି ଅନଲାଇନ୍ ଏଜୁକେସନର ବହୁତ ମଜା ଉଠାଇଛନ୍ତି ନିଜ ଭିତରେ ଥିବା ଜ୍ଞାନ ଓ କଳାର ପରିପ୍ରକାଶ କରିଛନ୍ତି ଯାହା ନିଜର ଶ୍ରେଣୀ କକ୍ଷରେ ନ ରହି ରାଜ୍ୟବ୍ୟାପୀ ହୋଇପାରିଛି ସରକାରଙ୍କ ଏ ଯୋଜନାରେ ନିଶ୍ଚିତ ଭାବରେ ଇ ରିସୋର୍ସ ଇ ରିସୋର୍ସର ସମୃଦ୍ଧି ଘଟିଛି ଯାହା ପରବର୍ତ୍ତୀ ସମୟରେ ପିଲାମାନେ ନିଜ ଅବୁଝା ପ୍ରଶ୍ନର ସହଜ ସରଳ ଓ ସଂକ୍ଷିପ୍ତ ନିର୍ବୁଲ ଭାବରେ ସମାଧାନ ପାଇପାରିବେ ଶିକ୍ଷା କ୍ଷେତ୍ରରେ ନିଜକୁ ଆଗେଇ ପାରିବେ ଆପଣମାନେ ନିଶ୍ଚିତ ଭଲ ଭାବରେ ଅନୁଭବ କରିପାରୁଥିବେ ଓଡ଼ିଆ ବିଭାଗରେ ଇ ରିସୋର୍ସ କେତେ ଥିଲା ଏବେ କେତେ ବଢ଼ିଛି ଆଉ ଏ ମଧ୍ୟରେ ଶିକ୍ଷକମାନଙ୍କୁ ଯେଉଁ ପ୍ରେରଣା ମିଳିଛି ସେଥିରେ ଆଗକୁ କେତେ ସମୃଦ୍ଧ ହେବ ସ୍ଥାନେ ସ୍ଥାନେ ଇଣ୍ଟରନେଟ୍ର ଅଭାବ ରହିଛି ବେଳେବେଳେ ଗରିବ ମଧ୍ୟ ଦାଉ ସାଧିଛି ତଥାପି ଏ ମଧ୍ୟରେ ଗୋବର ଗଦାରେ କଇଁ ଫୁଟିଲା ପରି ଘରେ ଘରେ ମୋବାଇଲ ପହଞ୍ଚିଗଲା କାହିଁକିନା ସବୁ ବାପା ମା' ଶିକ୍ଷକ ସରକାର ସମସ୍ତେ ଚାହାନ୍ତି ଶିକ୍ଷା ବଞ୍ଚୁ ଏ ଦେଶର ଏ ମାଟିର ଉନ୍ନତି ହେଉ ହେଲେ କ'ଣ ହେଲା ଖାଲି ମୋବାଇଲ ମାଳ ମାଳ ପାଠ ଦୁର୍ବଳ ଏକଥା ମୁଁ କହୁନି ଏକ ସର୍ଭେ ରିପୋର୍ଟ କହୁଛି বৰ দুখৰ কথা আম ওড়া ইণ্টৰনেটৰ ব্যৱহাৰ ক্ষেত্ৰৰে দশ প্ৰত অৰ্থাৎ যদি শহে লোক মোবাইল ধৰণে তে দশ জোক ইণ্টৰনেটৰ ব্যৱহাৰ জানি বৰ দুখৰ কথা দহজণ ইণ্টৰনেটৰ ব্যৱহাৰ জান্ত মাত্ৰ দুইজণ পিলা পাঠ খোজ অৰ্থাৎ শহেজনৰ দুইজণ পিলা পাঠ খোজ আলে কুড়ে এয়া বিৰাট প্ৰশ্ন বাচী এই আপোনাৰ জাতিপাৰুবে আম অনলাইন শিক্ষা কেতিয়া সুদৃঢ় কেলপ্ৰদ যোন দিল্লীৰে এহাৰ সংখ্যা পঞ্চাৱন প্ৰশত অধিক ৰচাৰ কৰোঁ বংশী ধৰিদেলে কেই বংশীবাদক হুনি কোৱা যায় তাহীবাদক বুলি মোবাইল ধৰিদেলে যে জনে পাঠ পঢ়ে সেই কেমি কৈপাৰ হ ରେଜଲ୍ଟ ଭଲ ହୋଇଛି ଏହା ସତ କାହିଁକିନା ଶିକ୍ଷକ ଆମକୁ ଜଗିପାରନ୍ତି ନାହିଁ ଆମେ ଠକି ଭଣ୍ଡି ଶହେ ପ୍ରତିଶତ ଫଳାଫଳ ପାଇବାରେ ସମର୍ଥ ହୋଇପାରିଛୁ ଏହି ଫଳାଫଳ କେଉଁ କାମର ବିଚାର କରନ୍ତୁ ଦୋଷ ଦେବା କାହାକୁ ସରକାରଙ୍କୁ ଶିକ୍ଷକଙ୍କୁ ନିଜକୁ ବାପା ମାଆଙ୍କୁ ନା ବ୍ୟବସ୍ଥାକୁ ଆରେ ଭାଇ ଯାହା କିଛି ଥିଲା ବ୍ୟବସ୍ଥିତ ଥିଲା ଆମର ଠକପଣ ଆମକୁ ଠକି ଦେଲା ସର୍ବଶେଷରେ ମୁଁ ଏହା କହିବି କୋଭିଡ଼ ସମୟ କୋଭିଡ଼୍ ସମୟ ଅନଲାଇନ୍ ଶିକ୍ଷା ଥିଲା ଯେ ଅମୃତ ସମ କୋଭିଡ଼ ସମୟ ଅନଲାଇନ୍ ଶିକ୍ଷା ଥିଲା ଯେ ଅମୃତ ସମ ଠକାମିର ବିଷ ଢାଳି ଦେଲା ତ ହିଁ ହୋଇଗଲୁ ବଦନାମ ଶିକ୍ଷା ହେଲା ଖତମ ଶିକ୍ଷା ହେଲା ଖତମ ଅନଲାଇନ୍ ଲର୍ଣ୍ଣିଂ ଇ ପାଠଶାଳା କରିଥିଲେ ସରକାର ରେଡ଼ିଓରେ ମଧ୍ୟ ପାଠ ପଢ଼ାଇଲେ ଯୋଜନା ହେଲା ବେକାର ରେଡ଼ିଓରେ ମଧ୍ୟ ପାଠ ପଢ଼ାଇଲେ ଯୋଜନା ହେଲା ବେକାର ହେଲେ ଆମେ ଯେଉଁ ଭୁଲ କରିଛେ ତା'ର ଫଳ ଆମେ ପାଉଛେ ଆଶା କରୁଛି ଭବିଷ୍ୟତରେ ଏହି ଭୁଲ କରିବା ନାହିଁ ନିଜକୁ ସୁଧାରିଦେବା ସଜାଡ଼ି ଦେବା ବୋଲ ଭାରତ ମାତା କି ଜୟ ବନ୍ଦେ ମା ତାରମ୍